ଯଦି ତମମାନେ ବାପର ଶୁଦ୍ଧକ୍ରିୟା ନ କରୁଛ, ତାହେଲେ ତମକୁ ନିଆଁ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଖାଲି କଣ ନିଆଁ ପାଣି, ତମ ବିଲକୁ ପାଣି ସହିତ ଟୋପା ଆମେ ଛାଡ଼ିବୁ। ତମକୁ ଗାଁ ମନ୍ଦିରରେ ପୁରେଇ ଦିଆଯିବ ନାହିଁ। ତମ ଦୁଆରେ ଠାକୁର ଭୋଗ ଖାଇବେନି। ତମକୁ ଗାଁ ରାସ୍ତାରେ ଚଲେଇ ଦବୁନି। ଜାଗା ଏବେ ବଣ୍ଟାବଣ୍ଟି ହେଇନି। ଗାଁ ଲୋକ ବିଗିଡ଼ି ଗଲେ ଅସୁବିଧା ହେଇଯିବ। ତମେ ସାନକୁ କୁହ, ସିଏ ଅଧା ପଇସା ଦବ, ଆମେ ସୁଧକ୍ରିୟାଟା କରିଦେବା। ଗାଁ ଲୋକମାନଙ୍କୁ ଟିକେ ତେଲେଇ ଦବା, ତାପରେ ଗୁହାଳଟା ଆମ ହାତକୁ ପଳେଇ ଆସିବ। ହେଲୋ, ତୋ ପାଖରେ ଏତେ ବୁଦ୍ଧି ଥିଲା? କଣ କି? ଇଏ ସରପଞ୍ଚ ବାବୁ, ଆକ୍ଚୁଆଲି ମୁଁ କଣ କହୁଥିଲି, ଆପଣ ସାନୁ କୁହନ୍ତୁ ଅଧା ପଇସା ଆମକୁ ଦବ, ସୁଧ ଘର ଆମେ କରିବୁ। କାଇଁ କାଇଁ, ଆମେ କାଇଁ ତାଙ୍କୁ ପଇସା ଦେବା ଯେ? ତାଙ୍କୁ ବରଂ ସିଏ ଆମକୁ ପଇସା ଦେବେ। ଆମେ କ'ଣ ସୁଧ ଘର କରିପାରିବାନି? ଯେତେ ଯାହାହେଲେ ବି ଗୁହାଳଟା ତ ଆମକୁ ହାତେଇବାର।